ଜଣେ ସଫ୍ଟୱେୟାର ଇଞ୍ଜିନିୟର ଯିଏକି ଆଲୌକିକ କଥା ଆଉ ବୈଜ୍ଞାନିକ କଥା ଦୁଇଟାକୁ ମନ ଭିତରେ ରଖେ। ବାହାହେଲି ଯେତେବେଳେ ବାହାହେଲା ପରେ ଆମର ଟିକେ ଗାଇନିକ୍ ମୋ ୱାଇଫର ଟିକେ ଗାଇନିକ୍ ଇସ୍ୟୁ ଥିଲା। ବହୁତ ଚେଷ୍ଟା କଲୁ ଚାରିଆଡ଼େ ଠାକୁରଙ୍କର ବରାଳ ବାଲୁକେଶ୍ୱରଙ୍କର ଇଚ୍ଛା ଥିଲା ଏଠିକି ଯେତେବେଳେ ଆସିଲୁ ଗୋଟେ ସିଏ ବି ଗୋଟେ ସଂଯୋଗ ସବୁଠି ହାରିଗଲା ପରେ ଭାଇନା ଘର ଟିକେ ଆସନ୍ତି ଆମର ଯିଏକି ପୁରୋହିତ ଭାଇ ହେଲେ ଥରେ ସେଠି ଯାଇକି ମନସ୍କାମନା କରିକି ଆସ ଦେଖ ସମସ୍ତଙ୍କର ବାବାଙ୍କର ତ କୃପା ସମସ୍ତଙ୍କ ଉପରେ ଅଛି ଯଦି ହେଇଯିବ କଥା। ଏଠିକି ଆସିଲୁ ଆସିକି ଆମେ ପାଣି ନାଇ କରୁଥିଲୁ ଜଳସାହି କରୁଥିଲୁ କଲା ପରେ ମନର ଇଚ୍ଛା ବାବାଙ୍କ ଆଗରେ ପ୍ରକାଶ କରିକି ଯାଇଥିଲୁ। ବୈଜ୍ଞାନିକ କଥା କହୁଛି ସାଙ୍ଗେ ସାଙ୍ଗେ କୌଣସି ସବୁ ଡକ୍ଟର ଫେଲ୍ କରିଯାଇଥିଲେ ଯୋଉଠି